ଭଙ୍ଗା ଘରେ ଚିରା ପଲିଥିନ୍ ତଳେ କଟୁଛି ଜୀବନ। ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡ଼ୁଛି। ବଞ୍ଚିବା ପାଇଁ ଗ୍ରାମବାସୀଙ୍କ ସହାୟତାକୁ ଚାହିଁ ବସିଛନ୍ତି ପୁରା ପରିବାର। ଆମେ କହୁଛୁ ପୁରୀ ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ପଞ୍ଚାୟତର ବ୍ରାହ୍ମଣପଡ଼ା ଗାଁରେ ରହୁଥିବା ପୀତାମ୍ବର ମହାପାତ୍ରଙ୍କ କଥା। ତାଙ୍କ କପାଳରେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ଚାରି ପୁଅ ଥିଲେ ମଧ୍ୟ ଦୁଇ ଜଣ ଦିବ୍ୟାଙ୍ଗ ଓ ଜଣେ ମାନସିକ ବିକାରଗ୍ରସ୍ତ, ଆଉ ପତ୍ନୀ ପକ୍ଷାଘାତରେ ପୀଡ଼ିତ। ଦୁଇ ଓଳା ଖାଇବାକୁ ସଂଘର୍ଷ କରୁଥିବା ବେଳେ ଔଷଧ ବା କେଉଁଠୁ ଆଣିବେ? ଯେଉଁ ବୟସରେ ପୁଅମାନେ ଘର ସମ୍ଭାଳିଥାନ୍ତେ ସେହି ବୟସରେ ଏବେ ପୀତାମ୍ବରଙ୍କ ପାଇଁ ବୋଝ ପାଲଟିଛନ୍ତି। ଜମାକି ଯେତିକି ଆଣୁ ଯାଇକି ଆଣୁଛି, ଯେତେ କରିବି କ'ଣ? ମୋର ବନ୍ଧୁବାନ୍ଧବ ଦେଖି ଯିଏ ଯେଉଁଠି ଦେବ, ଯିଏ ତା ସହିତ ଟିକେ ମୋର ଭଲ ସମ୍ପର୍କ ଅଛି, ମାଗିଦେଲେ ଶହେ ଦେବ କି ମୁଁ ଔଷଧଟା ଆଜି ଘିନି ଆସିବି। ଏମିତି ଆଜ୍ଞା ଇଏ କରୁଛି ଆଉ କ'ଣ, ସମସ୍ତଙ୍କୁ କ'ଣ କହୁଛି? ମୁଁ ବହୁ ଅସୁବିଧାରେ ଚଳୁଛି ଆଜ୍ଞା। ଜଗନ୍ନାଥ ଦୁଣ୍ଡା କହୁଛି କେମିତି ମୋତେ ଘର ଖଣ୍ଡେ ମିଳିଯାଉ, ମୁଁ ଏମାନଙ୍କୁ ଧରିକି ଚଳିବି ଆଜ୍ଞା। ଆଉ କିଛି ନାହିଁ, ମୁଁ ବହୁ ଅସୁବିଧାରେ ଆଜ୍ଞା ଚଳୁଛି, କିଛି ଆଜ୍ଞା ଗୋଟେ ଟୋକା ପାଇଲି ନାହିଁ, ମୁଁ ଏପର୍ଯ୍ୟନ୍ତ ସରକାରୀ ସହାୟତା କିଛି ପାଇଲି ନାହିଁ। ସତ୍ୟବାଦୀ ବ୍ଲକରେ ସରକାରଙ୍କ ଯୋଜନା କେତେ ସଫଳ ତାହା ଏହି ଚିତ୍ର ବୟାନ କରୁଛି। ଘର ଖଣ୍ଡେ ପାଇଁ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ନିବେଦନ କରିଥିଲେ ମଧ୍ୟ କାହାରି ନଜର ପଡ଼ୁନି। ସେପଟେ କେବଳ ଭତ୍ତା ଆଉ ରାସନ କାର୍ଡ଼ ଦେଇ କାମ ସାରିଦେଇଛନ୍ତି ସରକାର। ଶୀଘ୍ର ଏହି ପରିବାରକୁ ଘର ଖଣ୍ଡେ ଦେବା ସହ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବହୁତ ଅସୁବିଧା ସ୍ଥଳରେ ସେ ଜଣେ ଚଳୁଛନ୍ତି ବର୍ତ୍ତମାନ ଘରରେ। ବର୍ତ୍ତମାନ ଆଉ କ'ଣ କରେ, ତାଙ୍କ ତ କେହି ରୋଜଗାର କରିବାକୁ କେହି କ୍ଷମତା ନାହାନ୍ତି। ତିନି ଜଣ ଲୋକ ତିନୋଟି ଖନା ପୁରାପୁରି ଘରେ ବସିଛନ୍ତି, ଘରେ ରୋଗିଣା ମାଆଟିଏ ବର୍ତ୍ତମାନ ଏହି ଅବସ୍ଥା ସେମାନେ ଅଛନ୍ତି। ଏ ଯେଉଁ ସତ୍ୟବାଦୀ ମହାପାତ୍ର, ତାଙ୍କର ତିନିଟା ଖନାକାଲ ପିଲା, ତାଙ୍କର କେହି ରୋଜଗାର ପିଲା ନାହାନ୍ତି, ଆଉ ସେ ଚଳିବା ବିନା ଭାରି ଅସୁବିଧା ହେଉଛନ୍ତି। ଆଉ ଆମେ ଗାଁବାଲା କିଛି ତାଙ୍କୁ ସାହାଯ୍ୟ କରୁଛୁ। କାହିଁକି ଚୁପ୍ ବସିଛନ୍ତି ସରକାର? କାହିଁକି ନୀରବ ରହିଛନ୍ତି ସତ୍ୟବାଦୀର ପ୍ରଶାସନିକ ଅଧିକାରୀ? କାହିଁକି ଦୃଷ୍ଟିଗୋଚର ହେଉନି ସେମାନଙ୍କର ଏ ଅସହାୟ ପରିବାର ଉପରେ? ତେବେ ଦେଖିବାକୁ ବାକି ରହିଲା ଅର୍ଗସରେ ଖବର ପ୍ରସାରଣ ପରେ କେବେ ତେଜୁଛି ପ୍ରଶାସନ, ଆଉ କେବେ ମିଳୁଛି ସରକାରୀ ସହାୟତା। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।